ମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜେଜେମା ଘରକୁ ଆସି ଚିକି ଚିକି ବୋଲି ଚିଲେଇବେ, ହଠାତ୍ ତାଙ୍କ ଛାତି ପେନ୍ ହେଉଛି, ଆଉ ଯେତେବେଳେ ସେ ଛାତିକୁ ଧରି ତଳେ ବସି ପଡ଼ୁଛନ୍ତି, ଆ ପରେ ଜେଜେବାପା କହୁଛନ୍ତି ତୁମକୁ ଯେତେ ଯାହା କହିଲେ ବି ତୁମେ କେବେ ବି ସୁଧୁରିବନି। ଆଉ ଏ ସମୟରେ ସୁଗନ୍ଧା ଆସି କହୁଛନ୍ତି ମାଆ ଆପଣ ଟିକେ ବସି ପଡ଼ନ୍ତୁ, କିନ୍ତୁ ଜେଜେମା ଯେତେବେଳେ ରାଗିଯାଇ କୁହନ୍ତୁ ଯେ ତୁମେ ମାଆ ଝିଅ ମୋ ଠାରୁ ଦୂରେଇ ରୁହ। ଆଉ ଯେତେବେଳେ ମାଧବୀ କହୁଛି ମାଆ ତୁମେ ଏତେ ଜୋରସେ ଚିଲଉଛ କିନ୍ତୁ ସେ ଚିକି ତା ରୁମ୍ରୁ ବାହାରୁନି, ରୁହ ମୁଁ ଏବେ ଯାଇ ସେ ଚିକିକୁ ତୁମ ପାଖକୁ ଝିକି ଝିକି ନେଇ ଆସୁଛି। ଆଉ ଯେତେବେଳେ ସୁଗନ୍ଧା ବିକି ମନା କରିବେ କିନ୍ତୁ ମାଧବୀ କୌଣସି କଥା ନ ଶୁଣି ଚିକିର ରୁମ୍କୁ ଚାଲି ଯାଆନ୍ତି। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ରୋହି ଯେତେବେଳେ ରାମକୁ କୁଣ୍ଢେଇ ନେବା ପାଇଁ ଯାଉଥିବେ, ଏ ସମୟରେ ରାମ ଗାଡ଼ିଟିକୁ ବୁଲେଇ ଦିଅନ୍ତି, ଯାହାଫଳରେ ରୋହିର ମୁଣ୍ଡକୁ ମାଡ଼ ହୋଇଯାଏ। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଚିକି ଯେତେବେଳେ ରୋହି ନଥିବା ଅବସ୍ଥାରେ ରାମ ରୁମ୍ରୁ ଯାଇ ଖୋଜାଖୋଜି କରନ୍ତି, ଏତେବେଳେ ଚିକିକୁ କିଛି ବି ମିଳିବନି। ଆଉ ହଠାତ୍ ଦେଖନ୍ତି ଗୋଟେ ବକ୍ସ ଅଛି, ଆଉ ସେ ବକ୍ସକୁ ଦେଖିଲା ପରେ କୁହନ୍ତି ସିନ୍ଧୁକ ଇଏ ହେଉଛି ମୋ ସିନ୍ଧୁକ, ମୋ ପରିବାର ପାଖରେ ମୋତେ ପହଞ୍ଚେଇ ଦେବ। ଆଉ ଏମିତି କହି ସେ ସିନ୍ଧୁକୁ ଓପେନ୍ କରିବା ସମୟରେ କିଛି ବି ନଥିବ, ସେଠି ସବୁ ଜଳି ନଷ୍ଟ ହୋଇଯାଇଥିବ। ଏହା ଦେଖି ଚିକି ବହୁତ ଜୋରସେ ଚିଲେଇ ଚିଲେଇ କାନ୍ଦନ୍ତି। ଏହାପରେ ବାପା ଅନୁ ସେଠାକୁ ଆସି ଚିକିକୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇ ପଡ଼ନ୍ତି। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ମାଧବୀ ଯେତେବେଳେ ଚିକି ରୁମ୍କୁ ଯାଇ ସେ କଣ୍ଢେଇଟିକୁ ଝିକୁଥିବ, ଏତେବେଳେ ସେ ଚିକିକୁ ନ ଦେଖି କଣ୍ଢେଇ ପାଇ ସେ ପୁରା ଡରି ଯାଇ ଚିତ୍କାର କରିବାର ଲାଗୁଛି। ତ ଫ୍ରେଣ୍ଡସ୍ ଆପଣମାନଙ୍କୁ କ'ଣ ଲାଗୁଛି, ସବୁ କହିବା ଆଗରୁ କ'ଣ ଚିକି ଆସି ଘରେ ପହଞ୍ଚିଯିବ? ଯଦି ହଁ ତାହେଲେ ଆମକୁ ୟେସ୍ ବୋଲି କମେଣ୍ଟ କରନ୍ତୁ।